ସୁଭଦ୍ରା ଯୋଜନାରେ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଅକ୍ଟୋବର 9 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର 5000 ଟଙ୍କା। ଆପଣ କେମିତି ଜାଣିବେ ଆପଣ ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବେ କି ନାହିଁ? କେମିତି ଓ କେଉଁଠାରେ ଚେକ୍ କରିବେ ଆପଣ ଏହି ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବେ କି ନାହିଁ? ଚାଲନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅକ୍ଟୋବର 9 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର 5000 ଟଙ୍କା। ଆଉ 3 ଦିନ ପରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ରାଜ୍ୟର 40 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ଏବଂ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ସେ ନେଇ ଏବେ ବି କିଛି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। କେଉଁମାନେ ପାଇବେ ସୁଭଦ୍ରା ଟଙ୍କା ଏବଂ କେଉଁମାନେ ପାଇବେନି ସୁଭଦ୍ରା ଯୋଜନାର ଟଙ୍କା? ଯଦି ଆପଣ ଏହି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ତେବେ ଆସନ୍ତୁ ଆମେ ଜାଣିବା କେମିତି ଚେକ୍ କରିବେ। ଯଦି ଆପଣ ଏହି ସୁଭଦ୍ରା ଯୋଜନା ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ। ଅକ୍ଟୋବର 9 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ, ଚାଲନ୍ତୁ ଜାଣିବା। ଆପଣ ସୁଭଦ୍ରା ଯୋଜନାର ଫର୍ମର ବା ଆପ୍ଲିକେସନ୍ ନମ୍ବର ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସକୁ ଦେଖିପାରିବେ, ଯାହାଫଳରେ ଆପଣଙ୍କର ଆବେଦନର ଷ୍ଟାଟସଟି ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଛି ଜଣାପଡ଼ିଯିବ। ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାଇନଥିବ, ମାର୍ଚ୍ଚ 8 ତାରିଖରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ମିଳିବ। ସୁଭଦ୍ରା ଯୋଜନାର ଫର୍ମ ପୂରଣ ବେଳେ ତାର ପଞ୍ଜୀକରଣ ଫର୍ମ ସହ ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିଥିବ। ଆପଣ ଯଦି ଆଧାର କାର୍ଡ଼ ଦେଇନଥିବ କିମ୍ବା ସୁଭଦ୍ରା ଫର୍ମରେ ଠିକ୍ ସୂଚନା ଦେଇନଥିବ, ତେବେ ଆପଣଙ୍କର ଆବେଦନ କଟିଯାଇପାରେ। ଏହାପରେ ବି ଯଦି ଆପଣ ଏହି ପୁନର୍ବାର ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ମିଳିବନି ଏହି ସୁଭଦ୍ରା ଯୋଜନାର ଟଙ୍କା। ସେଥିପାଇଁ ଆବେଦନକାରୀଙ୍କ ନାମରେ ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହେବା ନିହାତି ଆବଶ୍ୟକ। ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟର ସମସ୍ତ ମହିଳାଙ୍କୁ 50,000 ଟଙ୍କା ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଅକ୍ଟୋବର 9 ତାରିଖରେ ଆସିବାକୁ ଯାଉଛି। ଯେଉଁମାନେ ସଠିକ୍ ଆବେଦନ କରିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ଏବଂ ସୁଭଦ୍ରା ଯୋଜନାର ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଏପର୍ଯ୍ୟନ୍ତ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ପାସବୁକ୍ ଲିଙ୍କ ନାହିଁ, ସେମାନେ ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଇ କେୱାଇସି କରିଦିଅନ୍ତୁ। ଏହା କଲା ପରେ ଯାଇ ଆପଣ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।